ନମସ୍କାର ଦର୍ଶକ ବନ୍ଧୁ ଏବଂ ମୋ ପ୍ରିୟର ଛାତ୍ରଛାତ୍ରୀ। ଆଜିର ରଚନା ହେଉଛି ସାମ୍ପ୍ରତିକ ସ୍ଥିତିରେ ଗୁରୁକୁଳ ଶିକ୍ଷାର ଆବଶ୍ୟକତା। ଉପକ୍ରମ ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଭାରତୀୟ ସଂସ୍କୃତିରେ ଗୁରୁଙ୍କୁ ସାକ୍ଷାତ ଈଶ୍ୱରଙ୍କ ସହିତ ତୁଳନା କରାଯାଇଛି। ବିନା ଗୁରୁରେ ଶିକ୍ଷା ଅସମ୍ଭବ ବୋଲି ଗଣନା କରାଯାଇଛି। ଯେଉଁ ଶିକ୍ଷା ବିନା ଗୁରୁରେ ଲାଭ କରାଯାଏ ତାହା ଫଳପ୍ରାପ୍ତ ହୁଏ ନାହିଁ ବୋଲି ମଧ୍ୟ ବିବେଚନା କରାଯାଇଛି। ଶିକ୍ଷା କହିଲେ ସାଧାରଣତଃ ଶିଖିବା ଓ ଶିଖାଇବା ପ୍ରକ୍ରିୟା। ସରଳ ଭାଷାରେ କହିଲେ ଜୀବନକୁ ଭଲ ଭାବରେ ଚଳାଇବା ପାଇଁ ଆମେ ଯାହା ଶିଖିଛୁ ତାହା ହିଁ ଶିକ୍ଷା। ଶିକ୍ଷାର ଅର୍ଥ ହେଉଛି ଜ୍ଞାନ, ଗୁଣ ଓ ଆଚରଣ ଶିଖିବା ପ୍ରକ୍ରିୟା। ସାମ୍ପ୍ରତିକ ଶିକ୍ଷା ପୁରାତନ ଭାରତୀୟ ଗୁରୁକୁଳ ଶିକ୍ଷାଠାରୁ ସମ୍ପୂର୍ଣ୍ଣ ଭିନ୍ନ ନ ହେଲେ ମଧ୍ୟ ଅନେକ ଅସାମଞ୍ଜସ୍ୟ ରହିଛି। ଗୁରୁଙ୍କ ଘର କିମ୍ବା ଆଶ୍ରମରେ ବସି ଗୁରୁଙ୍କ ସହିତ ରହି ଶିଷ୍ୟମାନେ ଯେଉଁ ଶିକ୍ଷା ଗ୍ରହଣ କରୁଥିଲେ ତାହା ଥିଲା ଗୁରୁକୁଳ ଶିକ୍ଷା। ଆକ୍ଷରିକ ଅର୍ଥରେ ଗୁରୁ କହିଲେ ଶିକ୍ଷକ ଓ କୁଳ କହିଲେ ଘର। ତେଣୁ ଗୁରୁକୁଳ କହିଲେ ଶିକ୍ଷକଙ୍କ ଘର। ସାମ୍ପ୍ରତିକ ଶିକ୍ଷା ଓ ଗୁରୁକୁଳ ଶିକ୍ଷା ମଧ୍ୟରେ ପ୍ରଭେଦ। ଗୁରୁକୁଳ ଶିକ୍ଷାରେ କେବଳ ଗୁରୁ ପାଠ ପଢ଼ାଉ ନଥିଲେ, ଜୀବନର ମୂଲ୍ୟବୋଧ, ନୈତିକତା, ସାମାଜିକତା, ଯୁଦ୍ଧକଳା, କଳା ସଂସ୍କୃତି, ଆଚାର ବିଚାର, ଗୁରୁକୁଳ ନିୟମ, ଶିଷ୍ଟାଚାର, ଦୈନନ୍ଦିନ ଜୀବନଶୈଳୀ ଏ ସମସ୍ତ ବିଷୟ ଶିଖାଉଥିଲେ। ଶିଷ୍ୟର ସାମଗ୍ରିକ ବିକାଶ ଯଥା ଜ୍ଞାନ, ଚରିତ୍ର ଓ ଜୀବନ କୌଶଳର ଜ୍ଞାନ ପ୍ରଦାନ ସହିତ ମୁଖସ୍ଥ ପାଠ, ଶ୍ରବଣ, ମନନ ଦ୍ୱାରା ଧ୍ୟାନସ୍ଥ ମନସ୍ତରେ ବେଦ, ଉପନିଷଦ, ଶାସ୍ତ୍ର, ନୀତି, ଧ୍ୟାନ, ଧର୍ମ, କଳା, ଆତ୍ମଜ୍ଞାନ ତଥା ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ଉନ୍ନତି ଥିଲା ମୂଳ ଲକ୍ଷ୍ୟ। ଗୁରୁ ଶିଷ୍ୟଙ୍କ ସମ୍ପର୍କ ପିତାପୁତ୍ରଙ୍କ ସମ୍ପର୍କ ପରି ଥିଲା, ଯେଉଁଥିରେ ଶିଷ୍ୟ ନିଜ ଗୁରୁଙ୍କ ପାଇଁ ସମ୍ପୂର୍ଣ୍ଣ ସମର୍ପଣ ଭାବ ରଖୁଥିଲା। ତା ସହିତ ପାଠ ସମାପ୍ତି ପରେ ପରୀକ୍ଷା ପ୍ରଣାଳୀ ବା ମୂଲ୍ୟାୟନ ବାସ୍ତବ ଜୀବନ ଉପରେ ଆଧାରିତ ଥିଲା। ମୂଲ୍ୟାଙ୍କନ ଗୁରୁଙ୍କ ପ୍ରସନ୍ନତା, ଶିଷ୍ୟଙ୍କ ବ୍ୟବହାର ଓ ଜ୍ଞାନର ପ୍ରୟୋଗ ଉପରେ ପର୍ଯ୍ୟବସିତ ଥିଲା। ଆଧୁନିକ ଶିକ୍ଷା ପ୍ରଣାଳୀରେ ଶିକ୍ଷା ପୁସ୍ତକ, ଶ୍ରେଣୀକକ୍ଷ, ପ୍ରାୟୋଗିକ ପ୍ରୋଜେକ୍ଟର ଓ ଡିଜିଟାଲ ମାଧ୍ୟମ ଉପରେ ପର୍ଯ୍ୟବସିତ, ଯେଉଁଥିରେ ଶିକ୍ଷକ କେବଳ ଜଣେ ଉପଦେଷ୍ଟା ଭାବରେ ନିଜର ଦାୟିତ୍ୱ ତୁଲାଇଥାନ୍ତି। ବିଷୟ ଅନେକ ଗୁଡ଼ିଏ ଯଥା ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ, ପ୍ରଯୁକ୍ତି, କଳା, ବ୍ୟବସାୟ ଇତ୍ୟାଦି ହୋଇଥିବା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ବିଶେଷ ଆଗ୍ରହ ପ୍ରତି ଧ୍ୟାନ ଦେଇ କୌଣସି ଏକ ବିଷୟରେ ବିଶେଷ ଭାବରେ ଜ୍ଞାନ ଅର୍ଜନ କରି ସେହି ବିଷୟରେ ଗବେଷଣା କରିବାର ସୁଯୋଗ ରହିଛି। ଗୁରୁ ଶିଷ୍ୟର ସମ୍ପର୍କ କହିଲେ ଛାତ୍ର ଶିକ୍ଷକଙ୍କୁ ସମ୍ମାନ ଓ ଆଦର କରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଗୁରୁକୁଳ ପରି ସମର୍ପଣ ଭାବର ଅଭାବ ଦେଖାଯାଏ। ଗୁରୁ ପ୍ରତି ଭୟର ଅଭାବ ଦେଖାଯାଏ। ଅନ୍ୟ ଅର୍ଥରେ ଗୁରୁକୁଳ ଶିକ୍ଷା ଗୁରୁକେନ୍ଦ୍ରିକ ଥିବାବେଳେ ବର୍ତ୍ତମାନର ଶିକ୍ଷା ଛାତ୍ରକେନ୍ଦ୍ରିକ। ସାମ୍ପ୍ରତିକ ଯୁଗରେ ଶିକ୍ଷାର ଲକ୍ଷ୍ୟ ବୃତ୍ତିମୂଳକ ସଫଳତା, ରୋଜଗାର ତଥା ପ୍ରଗତିଶୀଳ ଜ୍ଞାନର ଅଭିବୃଦ୍ଧି। ମୂଲ୍ୟାଙ୍କନରେ ବିଷୟଗତ ପରୀକ୍ଷା, ମାର୍କ, ପ୍ରମାଣପତ୍ର ଇତ୍ୟାଦି ଛାତ୍ର ଚରିତ୍ର ଗଠନର ମୂଳଦୁଆ। ଗୁରୁକୁଳରେ ଆଧ୍ୟାତ୍ମିକତା ଓ ଚରିତ୍ର ଗଠନକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଆଧୁନିକ ଶିକ୍ଷାରେ ବୃତ୍ତି, ବିଜ୍ଞାନ ଓ ପ୍ରଯୁକ୍ତିକୁ ଧ୍ୟାନ ଦିଆଯାଉଛି। ସାମ୍ପ୍ରତିକ ସ୍ଥିତିରେ ଗୁରୁକୁଳ ଶିକ୍ଷାର ଆବଶ୍ୟକତା। ସାମ୍ପ୍ରତିକ ଶିକ୍ଷା ପଦ୍ଧତିରେ ମୁଖ୍ୟତଃ ଶିକ୍ଷା ବିଷୟଭିତ୍ତିକ ଓ ଚାକିରି କେନ୍ଦ୍ରିତ ହୋଇପଡ଼ିଛି। ଏଥିରେ ଜୀବନର ମୂଲ୍ୟବୋଧ, ସଂସ୍କାର ଓ ବ୍ୟବହାରିକ ଜ୍ଞାନକୁ ଅବହେଳା କରାଯାଉଛି। ଫଳରେ ସମାଜରେ ଅନେକ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ହେବାରେ ମଧ୍ୟ ଲାଗିଛି। ଏହି ପରିସ୍ଥିତିରେ ପ୍ରାଚୀନ ଗୁରୁକୁଳ ଶିକ୍ଷା ପ୍ରଣାଳୀର ମହତ୍ତ୍ୱ ପୁଣି ଥରେ ଅବଶ୍ୟମ୍ଭାବୀ ହୋଇପଡ଼ିଛି। ଗୁରୁକୁଳର ନୈତିକ ଶିକ୍ଷା, ଗୁରୁ ଶିଷ୍ୟ ସମ୍ପର୍କ, ବ୍ୟବହାରିକ ଜ୍ଞାନ ଯାହା ପୁସ୍ତକୀୟ ଶିକ୍ଷା ନୁହେଁ, ଦୈନନ୍ଦିନ ଜୀବନକୁ ନେଇ ପ୍ରୟୋଜନୀୟ କାର୍ଯ୍ୟ, କୌଶଳ, କୃଷି, ସେବା, ଚରିତ୍ର ଗଠନ ସହ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଓ ବୁଦ୍ଧିମତ୍ତାର ସମଗ୍ର ବିକାଶ ଓ ସଂସ୍କୃତି ଓ ପରମ୍ପରାର ସୁରକ୍ଷା ବର୍ତ୍ତମାନର ଯୁବପିଢ଼ି ପାଇଁ ଏକାନ୍ତ ଆବଶ୍ୟକ। ଉପସଂହାର। ସାମ୍ପ୍ରତିକ ସମାଜରେ ଘଟୁଥିବା ବିଭିନ୍ନ ଅମାନୁଷିକ କାର୍ଯ୍ୟକଳାପ ତଥା ମାନବୀୟ ଓ ନୈତିକ ମୂଲ୍ୟବୋଧର ଅଭାବ ହେତୁ ସମାଜରେ ଶାନ୍ତି ଓ ସୁରକ୍ଷାର ବଳୟ ମଧ୍ୟ ସ୍ଥିରତା ନାହିଁ। ଏ ସମସ୍ତ ପଛରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଶିକ୍ଷା ହିଁ ଦାୟୀ। ନୈତିକ ଜ୍ଞାନର ଅଭାବ ହେତୁ ମଣିଷ ମନରେ ଦୟା, ଆବେଗ, ଅହିଂସା ମନୋଭାବ କ୍ଷୀଣ ହୋଇ ରାଗ, କ୍ରୋଧ ଓ ହିଂସା ଅଧିକ ମାତ୍ରାରେ ପରିଲକ୍ଷିତ ହୋଇଛି। ପରିଣାମ ସ୍ୱରୂପ ପରିବାରଠାରୁ ଆରମ୍ଭ କରି ଦେଶ ଓ ବିଶ୍ୱ ପର୍ଯ୍ୟନ୍ତ ଅନେକ ଅଶୃଙ୍ଖଳିତ କାର୍ଯ୍ୟକ୍ରମ ମଧ୍ୟରେ ସମାନତା ମନୋଭାବର ଅଭାବ ଯୋଗୁଁ ଶ୍ରେଣୀ କକ୍ଷରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଶୃଙ୍ଖଳା ଦେଖାଦେଉଛି। ପରବର୍ତ୍ତୀ ସମୟରେ ଏହି ଛାତ୍ର ସମାଜ ଅନେକ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ହେବାକୁ ମଧ୍ୟ ପଛାଉ ନାହାନ୍ତି।
ପାରିବାରିକ ସମ୍ପର୍କର ମୂଲ୍ୟବୋଧ ଅପେକ୍ଷା ଅର୍ଥନୈତିକ ଉନ୍ନତିକୁ ଅଧିକ ଗୁରୁତ୍ୱ ଦେଉଥିବା ସାମ୍ପ୍ରତିକ ଯୁଗର ଶିକ୍ଷା ମଣିଷକୁ ମୃତ୍ୟୁ ଆଡ଼କୁ ମଧ୍ୟ ଟାଣି ନେବାର ଅନେକ ଘଟଣା ଆମ ନଜରକୁ ପ୍ରତିଦିନ ଆସୁଛି। ଏଣୁ ସାମ୍ପ୍ରତିକ ଶିକ୍ଷା ଯଦିଓ ବୈଜ୍ଞାନିକ ଓ ଅର୍ଥନୈତିକ ଦୃଷ୍ଟିରୁ ପ୍ରଯୁଜ୍ୟ, ସାମାଜିକ ଓ ବ୍ୟବହାରିକ ମୂଲ୍ୟବୋଧ ନିମନ୍ତେ ଗୁରୁକୁଳ ଶିକ୍ଷା ଅବଶ୍ୟାଭାବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶେଷରେ ସରଳତା ସଂସ୍କାରର ଗୁରୁ ଶିଷ୍ୟର ମିଳନ ସାଧନାରେ ହେଉଥିଲା ଜୀବନର ଶିକ୍ଷଣ। ଗୁରୁକୁଳ ରୂପେ ଶିଖାଏ ଜୀବନର ସତ୍ୟ, ଆଧୁନିକ ଶିକ୍ଷା ଦିଏ ବିଜ୍ଞାନ ମହତ୍ତ୍ୱ। ରଚନାଟି ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ